ଦେଖନ୍ତୁ ଆମର କାଲି ଥିଲା 14 ତାରିଖ ଥିଲା ଶେଷ ଅବଧି ଥିଲା 15 ଦିନର ଆମେ କାଲି ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ ଯାହା ଆମେ ଯେଉଁ ପ୍ରଶ୍ନ ଯାହା ଥିଲା ଆମେ ତାର ଉତ୍ତର ଦେଇସାରିଛୁ ଉତ୍ତରରେ ଆମେ ଲେଖିଛୁ ଆମେ ଯେଉଁଟା କହୁଥିଲି ଆମର କୌଣସି ଦୋଷ ନାହିଁ ଆମେ ଶୃଙ୍ଖଳିତ ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିନ୍ତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି ନିର୍ଦ୍ଦୋଷକୁ ଯେମିତି ସୋକଜ ନୋଟିସ୍ କରାଯାଉଛି ଦୋଷୀକୁ ବି ସେମିତି ଦେବା କଥା ଯିଏ ଆମ ନାଁକୁ ଦେଇକି ଆମକୁ ସୋକଜ ନୋଟିସ୍ ମଗେଇଛନ୍ତି ଦଳ ତରଫରୁ ଯିଏ ବି ମଗେଇଥିବେ ଆମେ ତାଙ୍କୁ କହୁଛୁ ତାଙ୍କୁ ନିବେଦନ କରୁଛୁ ଆମେ ଉତ୍ତରରେ ଏଇଆ କହୁଛୁ ଆପଣଙ୍କୁ ତାଙ୍କୁ ନିବେଦନ କରିଛୁ ଦଳ ତରଫରୁ ସଭାପତିଙ୍କୁ ପ୍ରକୃତରେ ଦୋଷୀଙ୍କୁ ସୋକଜ ମଗାଯାଉ ଆପଣ ଯିଏ ଦୋଷୀ ଯାହାକୁ ଯଦି ଅନୁଭବ କଲେ ଦଳ ଆଜି ଆମକୁ ଦୋଷୀ ଅନୁଭବ କଲେ କାଲି ପୁଣି ଆମ ଉତ୍ତର ପାଇଲା ପରେ ଆଉ କାହାକୁ ଦୋଷୀ ଅନୁଭବ କଲେ ତାଙ୍କୁ ଦେବା ଦରକାର ଆପଣ ସେଟା ନିର୍ଦ୍ଦିଷ୍ଟ ଭାବରେ ଆପଣ ଏ ଖବର ପାଇପାରିବେ ସୁଶାନ୍ତ କୁମାର ରାଉତ ନାମରେ ଆମେ ଦେଇଦେଇଛୁ ଆମର କପି ସେଠି ଅଛି ଆପଣ ଯେଉଁ 10 ପଏଣ୍ଟ ଆମେ ଦେଇଛୁ ସେ ପଏଣ୍ଟରେ ଆମେ ଉଲ୍ଲେଖ କରିଛୁ କାହା କାହା ନାଁ ସବୁ ପଏଣ୍ଟରେ ଆମେ କହିଛୁ ଆମେ ଶୃଙ୍ଖଳିତ ଆମ ବିରୁଦ୍ଧରେ କ'ଣ କ'ଣ ହେଇଛି ବିଗତ ଦିନରେ ଆଗକୁ କ'ଣ କ'ଣ ହେଇଛି ବର୍ତ୍ତମାନ କ'ଣ ଚାଲିଛି ସେଗୁଡ଼ା ଆମେ ସବୁ ଜଣାଇଛୁ ଯେଉଁମାନଙ୍କ ତରଫରୁ ଆମକୁ ସୋକଜ ନୋଟିସ୍ ମଗାଯାଇଥିଲା ଆମେ ଆମ ତରଫରୁ ରିକ୍ୱେଷ୍ଟ କରୁଛୁ ଦୁଇ ଭାଇ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ବି ସୋକଜ ମଗାଯାଉ ସେଇଟା ମୁଁ କହିପାରିବିନି ଆପଣ ସୁଶାନ୍ତ କୁମାର ରାଉତରାୟଙ୍କୁ ଆମ ସଭାପତିଙ୍କ ସାଙ୍ଗେ କହିଲେ ସେ ଭଲ ଭାବରେ ଜଣାଇ ପାରିବେ କିନ୍ତୁ ମୁଁ ଭାବୁଛି ବୋଧେ ମାନ୍ୟବର ଆମ ଦଳର ସଭାପତି ନିଶ୍ଚିନ୍ତ ରୂପେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କିନ୍ତୁ ଏ ଦଳରେ ଆମ ବିଜୁ ଜନତା ଦଳରେ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି ଦଳକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ଆମେ କେବେ ଦୁଇ ଭାଇ ଅମରେଶ ଜେନା ବିରଞ୍ଚି ମହାସୁପକାର କେବେ ଭାଗ କରିବାକୁ ଦଳକୁ ଦେବୁ ନାହିଁ ଆମକୁ ଯଦି ସୋକଜ ଯିଏ ମାଗିଥିବେ ଯାହାଦ୍ୱାରା ମାଗିଥିବେ ଦଳର ସଭାପତିଙ୍କୁ ଆପଣ ପଚାରିଲେ ଖବର ପାଇପାରିବେ ଯେ କିଏ ମାଗିଥିଲେ ଏ ବିଷୟ ଆଲୋଚନା କଲେ କ'ଣ ଯାଇଥିଲେ ଦେବୀଶ୍ୱର ଆମର ବରିଷ୍ଠ ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ସାଙ୍ଗେ ଆଲୋଚନା କରିଛୁ ସେ ବି ଡାକିବେ ଅଳ୍ପ ଦିନ ଭିତରେ ଆଲୋଚନା ନୁହଁ ଆମେ ଦେଖା ହେଇକି କଥା ହେଇକି ଆସିଛୁ ଭୁବନେଶ୍ୱରରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଛି ଯେଉଁମାନେ ଦଳକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସେ ଯେଉଁ ଭାବନା ଥିଲା ଯେଉଁ ଭାବ ଥିଲା ଯେଉଁ ସାରା ଓଡ଼ିଶାରେ ଯେଉଁ ତାଙ୍କର ପ୍ରଭାବ ଅକ୍ଷୁର୍ଣ୍ଣ ଥିଲା ସେ ଅକ୍ଷୁର୍ଣ୍ଣତାକୁ ଆମେ ବଜାୟ ରଖିବା ପାଇଁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ଆମେ ଯାହା ଯାହା ଜଣାଇଛୁ ତାଙ୍କ ପ୍ରତି ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି ତାଙ୍କ ପ୍ରତି ବି ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି ଦଳକୁ ଭାଙ୍ଗିବା କଥା ଆମେ କହିପାରିବୁ ନାହିଁ ଆମେ କହିବୁ ଆମ ଦୁଇ ଭାଇଙ୍କୁ ଦୁଇ ଭାଇ ଯେଉଁ ଅଛୁ ଅମରେଶ ଜେନା ବିରଞ୍ଚି ମହାସଭାର ଆମକୁ ଅଲଗା କରିବାକୁ ଚାହୁଁଛନ୍ତି କିନ୍ତୁ ଦଳରେ ଆମେ ଶୃଙ୍ଖଳିତ ଆମେ କାହିଁକି ଅଲଗା କରିବୁ ଆମେ କାହିଁକି ଅଲଗା ହେବୁ ଆମେ ନିଶ୍ଚିନ୍ତ ରୂପେ ଯେଉଁମାନେ ଅଲଗା କରିବାକୁ ଚାହୁଁଥିବେ ତାଙ୍କୁ ଆମେ ଛାଡ଼ିବୁନି ଆମେ ନିଶ୍ଚିନ୍ତ ରୂପେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଛୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଦୋଷୀ ପ୍ରକୃତ ଦୋଷୀ ଯଦି ଆମେ ହେଇଥିବୁ ଆମେ ଦଣ୍ଡଭୋଗ କରିବୁ ସିଏ ହେଇଥିଲେ ବି ଦଣ୍ଡଭୋଗ କରିବା ଦରକାର ଅଛି ତାଙ୍କୁ ସୋକଜ ମଗାଯାଇ ଦଳରେ ପୁଣି ଶାନ୍ତି ସ୍ଥାପନର ଆବଶ୍ୟକ ଆମେ ଏହା ଚାହୁଁଛୁ ଯାହା କଥା କହୁଛନ୍ତି ଆପଣ ଯାହାକୁ ଭାବୁଛନ୍ତି ଆପଣ ଜିଲ୍ଲା ସଭାପତି ଯାହା କହିବେ ତାଙ୍କୁ ଆପଣ ମାଗିକି ନିଶ୍ଚିନ୍ତ ରୂପେ ଆମେ ଦଳର ସଭାପତିଙ୍କୁ ଆମେ ଜଣାଇବୁ ଜନ୍ମଦିନ ଶୁଭେଚ୍ଛା ଜଣାଇବୁ ନା ନା ସେମିତି କିଛି ନାହିଁ ଆମେ ଜଣାଇବୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମର ହେବାର ଅଛି ଦୁଇ ଭାଇ ଆମେ ଆୟୋଜନ କରୁଛୁ ବହୁତ ଭଲ ଭାବରେ ହେବ।